ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଆଇସିସି ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ଖେଳିବାକୁ ସେ ସ୍ଥିର କରିଛନ୍ତି। ଟୁର୍ଣ୍ଣାମେଣ୍ଟର ପୂର୍ବ ସିଜିନ୍ ପରି ଚଳିତ ବର୍ଷ ମଧ୍ୟ ଭାରତ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଏବଂ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ 23 ଅକ୍ଟୋବର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ। ପାକିସ୍ତାନ ବିପକ୍ଷରେ ଏକାଦଶ ଖେଳିବା ନିଷ୍ପତ୍ତି ନିଆଯାଇଛି। ଟି20 ବିଶ୍ୱକପ୍ ମ୍ୟାଚ୍ ଇତିହାସରେ ପ୍ରଥମ ଥର ପାଇଁ ପାକିସ୍ତାନ ଗତ ବର୍ଷ ବିରାଟ କୋହଲି କ୍ୟାପ୍ଟେନସିପ୍ରେ 10 ୱିକେଟ୍ ବିଜୟ ସହ ଭାରତକୁ ଅତିକ୍ରମ କରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ଏଥର ଟିମ୍ ଇଣ୍ଡିଆ ପୂର୍ବ ବିଫଳତାକୁ ଭୁଲି ଯିବାକୁ ଚେଷ୍ଟା କରିବ ଏବଂ ପାକିସ୍ତାନ ବିପକ୍ଷରେ ଦୃଢ଼ ପ୍ରଦର୍ଶନ କରିବ। ଟି20 ବିଶ୍ୱକପ୍ 2021 ପରଠୁ ଟି20 ଟିମ୍ 30ରୁ ଅଧିକ ଖେଳାଳିଙ୍କ ସହ ଟିମ୍ ଇଣ୍ଡିଆ ପରୀକ୍ଷଣ କରିଛି, କିନ୍ତୁ ଶନିବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେମାନେ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ବିପକ୍ଷରେ ଭାରତ ଏକାଦଶ ଖେଳିବାର ନିଷ୍ପତ୍ତି ନିଆଯାଇଛି।